ସତ୍ୟ ବିଶ୍ରାମ ଦିଏ ସେ ଘଟକୁ କୁହାଯାଏ ସତ୍ୟାଶ୍ରମ। ଯେଉଁ ବ୍ୟକ୍ତିର ହୃଦୟରେ ସତ୍ୟ ପ୍ରତିଷ୍ଠିତ ହୋଇଥାଏ ତା ଅନ୍ତର୍ନିହିତ ଶବ୍ଦ ସବୁ ମୁକ୍ତିର ମନ୍ତ୍ର ଜନଜଗତକୁ ଦିଏ। ଆପଣମାନେ ଭାବୁଥିବେ ମୁକ୍ତି କ'ଣ? ଆମେ ତ ସମସ୍ତେ ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ବନ୍ଧା ପଡ଼ିଛେ। କିଏ ଚାକିରିରେ ବନ୍ଧା ପଡ଼ିଛି, କିଏ ଋଣରେ ବନ୍ଧା ପଡ଼ିଛି, କିଏ ଗୃହକର୍ମରେ ବନ୍ଧା ପଡ଼ିଛି, କିନ୍ତୁ ଆମେ ଏଗୁଡ଼ାକ ସବୁ ଜାଣିକିରି ବନ୍ଧା ପଡ଼ିଛି। କିନ୍ତୁ ମଣିଷ ଜନ୍ମ ହେବା ପୂର୍ବରୁ ସେ ତିନି ଜଣଙ୍କ ପାଖରେ ବନ୍ଧା ପଡ଼ିଛି, ତିନୋଟି କ୍ଷେତ୍ରରେ ଋଣୀ। ଆପଣମାନେ ଏ କଥା କିଏ ଜାଣିଥିବେ, କିଏ ନ ଜାଣିଥିବେ। ଯଦି ଜାଣିଥିବେ ତେବେ ସମସ୍ତେ ଧରି ନେବା ଆମେ ଜନ୍ମ ହେବା ମାତ୍ରେ ଆମର ଗୋଟିଏ ଋଣ ରହୁଛି ପିତୃ ଋଣ, ଦ୍ୱିତୀୟ ଋଣ ରହୁଛି ଦେବ ଋଣ, ତୃତୀୟ ଋଣ ହେଉଛି ଋଷି ଋଣ। ସେମାନଙ୍କୁ ଆମେ ସବୁବେଳେ ପ୍ରତ୍ୟାଖ୍ୟାନ କରି ଚାଲିଛୁ। ତେଣୁ ଏଇ ତିନୋଟି ଋଣକୁ ସୁଝିବା ପାଇଁ ମଣିଷ ଯେତେବେଳେ ବ୍ରତୀ ହୁଏ ସିଏ ସେତିକି ବେଳେ ତା ଘଟକୁ ସତ୍ୟାଶ୍ରମରେ ପ୍ରତିଷ୍ଠିତ କରେ। ଏବଂ ସତ୍ୟାଶ୍ରମରେ ପ୍ରତିଷ୍ଠିତ ହେଇଥିବା ବ୍ୟକ୍ତିର ହୃଦୟରୁ ଯେଉଁ ବାକ୍ୟ ବାହାରେ ତାହା ମୁକ୍ତିର ମନ୍ତ୍ର ଜନଜଗତକୁ ଦିଏ। ଯଥା ଆଜି ଆପଣମାନଙ୍କ ସମ୍ମୁଖକୁ ଆସିଛି ଏବଂ ମୋ ସାଥିରେ ଯେଉଁ ବନ୍ଧୁମାନେ ବସିଛନ୍ତି ଏମାନେ ସମସ୍ତେ ବ୍ୟକ୍ତିଗତ ଜଣେ ଜଣେ କର୍ମଜୀବୀ ବ୍ୟକ୍ତି, କେହି ସାଧୁ ସନ୍ଥ ମହନ୍ତ ନୁହନ୍ତି, କାହାର ମଠ ମନ୍ଦିର କିଛି ନାହିଁ। ଆପଣମାନେ ଯେମିତି କର୍ମଜୀବୀ ଆମେ ସମସ୍ତେ କର୍ମଜୀବୀ, କିନ୍ତୁ ଆପଣମାନଙ୍କ ସମ୍ମୁଖକୁ ଏକ ଦୁର୍ବାର ସାହସ କରି ଆସିଛୁ ସାଧୁ ସନ୍ଥଙ୍କର ଭାଷା ଦେବାକୁ, ସାଧୁ ସନ୍ଥଙ୍କର ଜ୍ଞାନ ଦେବାକୁ। କେମିତି କେଉଁ ପ୍ରକାର ତାକୁ ଟିକେ ଆମେ ଆଗକୁ ବିଚାର କରିବା। ତେଣୁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଅବସ୍ଥିତି ସମ୍ବନ୍ଧରେ ଆପଣଙ୍କୁ ସର୍ବପ୍ରଥମ ବାର୍ତ୍ତା ଦେଉଛି ଯିଏ ଆମର ପ୍ରତିଷ୍ଠାତା, ସିଏ ଅବିଭକ୍ତ କଟକ ଜିଲ୍ଲାର ବଡ଼ିଜଙ୍ଗ ଗ୍ରାମରେ ଅଛନ୍ତି, ଯାହାକୁ ଏ ଜନଜଗତ ଜାଣନ୍ତି ନାହିଁ, ଶୁଣନ୍ତି ନାହିଁ, ଯିଏ ସଭାରେ ଭାଷଣ ଦିଅନ୍ତି ନାହିଁ, ଗୀତ ବୋଲନ୍ତି ନାହିଁ, କୌଣସି ଶିକ୍ଷା କ୍ଷେତ୍ରକୁ ଯାଇନାହାନ୍ତି, ତାଙ୍କ ନିଜ ଘର ଛାଡ଼ି ଏପର୍ଯ୍ୟନ୍ତ ସେ ଗାଁ ଭିତରକୁ ଯାଇନାହାନ୍ତି। ଏଭଳି ଜଣେ ବ୍ୟକ୍ତି ଯାହାକୁ ନେଇ ଆମେ ଗର୍ବ କରୁଛୁ ଏବଂ ତାଙ୍କରି ଗୌରବକୁ ଆପଣମାନଙ୍କ ସମ୍ମୁଖରେ ପ୍ରଚାର କରିବାକୁ ଆସିଛୁ, ପ୍ରସାର କରିବାକୁ ଆସିଛୁ। ଆପଣମାନେ ଦେଖୁଥିବେ ଆଜିକାଲି ଏ ଯେତେ ଓଡ଼ିଶା କ'ଣ ଭାରତ ବର୍ଷରେ ଯେତେ ସାଧୁ ସନ୍ଥ ସମସ୍ତେ ପ୍ରଚାରାଭିମୁଖୀ, ସମସ୍ତେ ପ୍ରସାରାଭିମୁଖୀ, କିନ୍ତୁ ଏଭଳି ସାଧୁ ସନ୍ଥ ମଧ୍ୟ ଅଛନ୍ତି ଆପଣ ତାଙ୍କୁ ଜାଣିନାହାନ୍ତି, ଶୁଣିନାହାନ୍ତି। ସେ ଟିଭି ପରଦାକୁ ଆସନ୍ତି ନାହିଁ, କୌଣସି ବହି ଲେଖନ୍ତି ନାହିଁ, କୌଣସି ସତ୍ସଙ୍ଗକୁ ଯାଆନ୍ତି ନାହିଁ, କିନ୍ତୁ ସତ୍ସଙ୍ଗ କରନ୍ତି। କେଉଁମାନଙ୍କ ସହିତ? ଏଇ ଗୃହୀମାନଙ୍କୁ ଭିତରେ ସତ୍ୟର ଉଜାଗର କରନ୍ତି। ସତ୍ସଙ୍ଗ ଅର୍ଥ ନୁହଁ ଯାଇ ଭଜନ କୀର୍ତ୍ତନ କରିବା, ଗାନ ତାନ କରିବା। ସତ୍ସଙ୍ଗ ଅର୍ଥ ସତ୍ୟ ସହିତ ଯେଉଁଠି ସମ୍ବନ୍ଧ ସୃଷ୍ଟି କରାଯାଏ। ଭଜନ କୀର୍ତ୍ତନର ସତ୍ସଙ୍ଗରେ ସ୍ଥାନ ନାହିଁ, କିନ୍ତୁ ଚିରାଚରିତ ପ୍ରଥା ଆଜିକାଲି ଯୁଗର ପ୍ରଥା ଅନୁସାରେ ଆମେ ଭଜନ କୀର୍ତ୍ତନ କରୁଛୁ। କିନ୍ତୁ ସତ୍ୟର ସହିତ ସମ୍ବନ୍ଧ ହେବାକୁ ହେଲେ ତାହା ହେବ ଏକ ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ର ଯେପରି ଆପଣ କୌଣସି ବିଦ୍ୟାଳୟକୁ ଗଲେ ପାଠ ପଢ଼ିବାକୁ ପଡ଼େ, ସେମିତି ଏ କ୍ଷେତ୍ର ହେଉଛି ଏକ ବିଦ୍ୟାଳୟ। ଏଠି ପାଠ ପଢ଼ିବାର କ୍ଷେତ୍ର, ଏଠି ମନୋରଞ୍ଜନର କ୍ଷେତ୍ର ନୁହଁ। କିନ୍ତୁ ଆମେ ଏଭଳି ଏକ ସମୟରେ ସମସ୍ତେ କାଳାତିପାତ କରୁଛୁ, ଯେତେବେଳେ ଆପଣଙ୍କ ଅଞ୍ଚଳରେ କୌଣସି ଏକ ଯାତ୍ରା ପାର୍ଟି ଆସୁଛି, ଦିନକ ପୂର୍ବରୁ 200 ଟଙ୍କା ଟିକେଟ ବିକ୍ରି ହେଇଯାଉଛି, କିନ୍ତୁ ଧର୍ମ ସଂସ୍ଥାରେ 1000 ନିମନ୍ତ୍ରଣ ହେଲେ 300 ଲୋକ ପୂରଣ ହେଉନାହାନ୍ତି। ଆଜ୍ଞା ଆପଣ ଶୁଣିବେ, ପ୍ରଭୁ କଥା ଶୁଣିବେ, 5 ଥର ନମସ୍କାର ପାଇବେ, ଶେଷରେ ପ୍ରସାଦ ସେବନ କରିବେ, କିନ୍ତୁ ତା ପାଇଁକି ଜନଜଗତର ଆଗ୍ରହ ନାହିଁ। ତାର କାରଣ ମଧ୍ୟ ଅଛି, ଏଥିରେ ପ୍ରକୃତି ଶାନ୍ତି ହୁଏନି। ସମସ୍ତେ ବର୍ତ୍ତମାନ ପ୍ରକୃତି ବସା ମାନବ, ତେଣୁ ପ୍ରକୃତିକୁ ଶାନ୍ତି କରିବା ପାଇଁ ଆମେ ସମସ୍ତେ ବ୍ୟଗ୍ର। କିନ୍ତୁ ଆମ ଭିତରେ ଯେଉଁ ପରମର ସତ୍ତା ରହିଛି, ଯେଉଁ ସତ୍ୟର ସତ୍ତା ରହିଛି, ଯେଉଁ ସତ୍ତା ଚିରନ୍ତନ ରହିବ, ଯେଉଁ ଆତ୍ମା ଚିରନ୍ତନ ରହିବ, ସିଏ କେବେ ମରିବ ନାହିଁ। ଏ ଘଟ ଆଜି ଅଛି, କାଲି ଚାଲିଯିବ, ଆତ୍ମା କିନ୍ତୁ ମରିବ ନାହିଁ, ଆମେ ସମସ୍ତେ ଜାଣିଛେ। କିନ୍ତୁ ସେ ଆତ୍ମାର ସେବା ଆମେ କେହି କରୁନୁ। ଆପଣମାନେ ଦେଖନ୍ତୁ, ଭଲ କରି ପରୀକ୍ଷା କରି ଦେଖନ୍ତୁ, ପୂର୍ବ ଯୁଗରେ ଯେତେବେଳେ ଗୋଟିଏ ଶିଶୁ ମାତୃଗର୍ଭରେ ରହୁଥିଲା, ତା ପିତା ମାତା ମାନେ ଗର୍ଭଧାନ ସଂସ୍କାର କରୁଥିଲେ। ଯାହା ଏବେ ଉଠି ଯାଇ ଆମ ବ୍ରାହ୍ମଣ ଘରେ ବ୍ରତ କର୍ମ କରାଯାଉଛି, ସେ ବ୍ରତ ପୂର୍ବରୁ 4 କର୍ମ ଦିନ 10 କର୍ମ କରିଦିଆଯାଉଛି। ଅର୍ଥ 10 ମାସରେ ପିଲାଟିକୁ ମାର ଗର୍ଭରେ ଥିବା ଅବସ୍ଥାରେ ଯେଉଁ ସଂସ୍କାର କରିବା କଥା ତାକୁ କାର୍ଯ୍ୟରେ ନ କରି କେବଳ ମନ୍ତ୍ରରେ ବୋଲି ଦଉଛୁ। ଏ ଶରୀର ମରିଯିବ, ଆମର ପିଲାମାନେ ଆମ ଆତ୍ମା ପାଇଁ ଶୁଦ୍ଧି ହେବେ, ସେମାନେ ଆମର ଉପଚାର କରିବେ। କିନ୍ତୁ ଆମେ 50 ବର୍ଷ, 100 ବର୍ଷ, 80 ବର୍ଷ, 90 ବର୍ଷ ନିଜେ ବଞ୍ଚୁଛେ, ନିଜ ଆତ୍ମା ପାଇଁ ଆମେ କେତେବେଳେ କର୍ମ କରିଛେ କି ଆତ୍ମାର ପୂଜା କରିଛେ କି? ଯଦି ପ୍ରଶ୍ନ ଆସିବ ତେବେ ଆପଣଙ୍କୁ ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ଆପଣ ନିଜକୁ ଯଦି ପ୍ରଶ୍ନ ପଚାରିବେ, ମୁଁ ଯେତେବେଳେ ଗର୍ଭରେ ଥିଲି ମୋ ବାପା ମା ମୋ ପାଇଁ ସଂସ୍କାର କର୍ମ କଲେ, ମୁଁ ଯେତେବେଳେ ମରିଯିବି ମୋ ପିଲାମାନେ ମୋ ପାଇଁ ପ୍ରେତାତ୍ମା ହେଇଯିବି, ସେତେବେଳେ ସେମାନେ ସଂସ୍କାର କରିବେ, ବ୍ରାହ୍ମଣକୁ ଡାକି ପୂଜା ଉପଚାର କରିବେ। କିନ୍ତୁ ମୁଁ ଜୀବିତ ଅବସ୍ଥାରେ କେବେ ହେଲେ ସେଇ ଆତ୍ମାର ସଂସ୍କାର, ଆତ୍ମାର ପ୍ରଗତି, ଆତ୍ମାର ଧ୍ୱନି ଶୁଣିଛି କି? ଉତ୍ତର ନିଶ୍ଚିତ ଆସିବ ନା। ଆଉ ଯେଉଁମାନଙ୍କ ହୃଦୟରେ ସେଇ କଥା ଆସେ ସେଇମାନେ ହିଁ ସତ୍ୟ ପଥରେ ଅଗ୍ରସର ହୁଅନ୍ତି, ସେଇମାନେ ହିଁ ଜଗତର ହିତ ସାଧନ କରିବାକୁ ଅଗ୍ରସର ହୁଅନ୍ତି। ଆଉ ଯେଉଁମାନେ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ନ ଜାଣି କେବଳ ପ୍ରକୃତି ମେଣ୍ଟେଇବା ପାଇଁ ଜନସାଧାରଣଙ୍କୁ ହସି ଗାଇ ନାଚି ପୁରାଣ ଶୁଣେଇ କୀର୍ତ୍ତନ କରନ୍ତି। ପୁରାଣ ହେଉଛି ଏକ ଶାସ୍ତ୍ର, ହେଉଛି ତିଳୁକୁ ତାଳ କରାଯାଇଛି, ତାର ତତ୍ତ୍ୱ ଅତି ଛୋଟ, କିନ୍ତୁ ତାକୁ ଶାସ୍ତ୍ର ଆମର ଯେତେ ଅଛି ତାକୁ ତିଳୁକୁ ତାଳ କରାଯାଇଛି। ବାସ୍ତବ ସତ୍ୟ ତା ଭିତରେ ଅଳ୍ପ, କିନ୍ତୁ ଅତି ବଡ଼ ଆକାରରେ ତାକୁ ସଜେଇ ଦିଆଯାଇଛି। ଶେଷ କଥା ହେଉଛି ମଣିଷ ଜନ୍ମ ହେଇଛି ଦିନେ, ମରିବ ଦିନେ। ଏକଥା ଯଦି ସତ୍ୟ, ମଣିଷ ବଞ୍ଚିବା ଭିତରେ କରିବ କ'ଣ? ଆମେ ସମସ୍ତେ ଜାଣିଛୁ ମରିବା, କିନ୍ତୁ କେହି ଅନୁଭବ କରିଛୁ କି ଆମେ ମରିବୁ? ଆମର ଅନୁଭବ କୋଟି କୋଟି ଲୋକ ମରିଛନ୍ତି, କିନ୍ତୁ ମୁଁ ମରିବିନି। ଆଉ ଯେଉଁ ଲୋକ କରିବ ଅନୁଭବ ଯେ ମୁଁ ନିଶ୍ଚିତ ମରିଯିବି, ସିଏ ଆଉ ଅନ୍ୟ କଥା କିଛି ଚିନ୍ତା କରିବନି। ସେ ତା ଭିତରେ ଆତ୍ମା କେମିତି ଯିବ, କେମିତି ଆସିବ, ଆସିଲା କେମିତି, ଏ ଘଟରୁ ଛାଡ଼ିକିରି ଯିବ କେମିତି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆତ୍ମା ଏ ମଣିଷ ଜନ୍ମ ହବ କି ଘୁଷୁରୀ ମାଙ୍କଡ଼ ହବ କି ନରକର କୃମିକୀଟ ହବ କି ଦେବତ୍ୱ ପାଇବ, ସେ ସେଇ ଚିନ୍ତାରେ ଅଗ୍ରସର ରହିବ। ଏହି ପରିପ୍ରେକ୍ଷୀରେ ଆପଣ ଯେଉଁ ବନ୍ଧା ପଡ଼ିଛନ୍ତି କହିଲେ 3ଟି ଋଣ, ପିତାମାତାଙ୍କର ସେବା ମଣିଷର ହେଉଛି କର୍ମ, ତାକୁ କଲେ ପିତୃ ଋଣ ସୁଝାଯାଏ। ଆମେ ବର୍ତ୍ତମାନ ପିତୃ ଋଣ ସୁଝିବାକୁ କେହି ପ୍ରସ୍ତୁତ ନୁହଁ। ପିତାମାତାଙ୍କୁ ନେଇକରି ଜରାଶ୍ରମରେ ଛାଡ଼ି ଦେଇ ଆସିବାକୁ ସମସ୍ତେ ପ୍ରସ୍ତୁତ, ସେବା କରିବାକୁ କେହି ପ୍ରସ୍ତୁତ ନୁହଁ। ତେଣୁ ସେ ଋଣରେ ସମସ୍ତେ ଆମେ ବନ୍ଧା ପଡ଼ିଯାଉଛେ ଜୀବନ ସାରା। ଆଉ ଯିଏ କେହି କରୁଛନ୍ତି ବା କରିବାର ପ୍ରତିଜ୍ଞା ନେଇଛନ୍ତି ସେଇମାନଙ୍କ ଭିତରେ ସତ୍ୟ ଟିକେ ଅଛି।